ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ସାଂସଦରେ ଆଜି ଆର୍ଥିକ ସର୍ବେକ୍ଷଣ ଫେବୃୟାରୀ ପହିଲାରୁ ଉପସ୍ଥାପନ ହେବ ବଜେଟ୍ ଆଜିଠାରୁ ରାଜ୍ୟରେ କମିବ ଶୀତ ଫେବୃଆରୀ ତିନି ତାରିଖରୁ ପଶ୍ଚିମଝଡ଼ା ପ୍ରଭାବରେ ବର୍ଷା ହେବାର ସମ୍ଭାବନା ହୁରେ ନକ୍ସାରେ ପାକ୍ ଚୀନ୍ର ଅଂଶବିଶେଷ ଦେଖାଗଲା ଜମ୍ମୁ ଆଣ୍ଡ କାଶ୍ମୀର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପତ୍ର ଲେଖିଲେ ସାଂସଦ ରାଜ୍ୟରେ ଆଉ ଅଠର ଜଣଙ୍କ ଜୀବନ ନେଲା କରୋନା ମୋଟ୍ କରୋନା ଜନିତ ମୃତ୍ୟୁ ସଂଖ୍ୟା ଆଠ ହଜାର ଛଅଶହ ବାରକୁ ବୃଦ୍ଧି ଅଠର ବର୍ଷରୁ କମ୍ ବୟସରେ ପାଞ୍ଚଶହ ଚାରିଜଣ ଆକ୍ରାନ୍ତ ଅଧିକ ସମୟ ମାର୍କେଟ ଖୋଲିବାକୁ ମିଳିବ କି ନାହିଁ ଅନୁମତି ଆଜି ଆସିବ ଫେବୃୟାରୀ ମାସ ପାଇଁ ଗାଇଡ଼ଲାଇନ୍ସ ବେଆଇନ ମାଛ ଧରୁଥିଲାବେଳେ ଚାରୋଟି ଟ୍ରଲର ଜବତ ବତିଶ କର୍ମଚାରୀଙ୍କୁ ଅଟକ ଅସ୍ତରଙ୍ଗ କରଣ ପ୍ରତୀକକୁ ହରାଇ ବିଗ୍ବସ୍ ପନ୍ଦରରେ ଟ୍ରଫି ଜିତିଲେ ତେଜସ୍ୱୀ ପ୍ରକାଶ ମିଳିଲା ଚାଳିଶ ଲକ୍ଷ ମଦନିସାରେ ସ୍ୱାମୀଙ୍କୁ ହତ୍ୟା କରିଛି ସ୍ତ୍ରୀ ତିନିଦିନ ଘର ଭିତରେ ଶବ ପଡ଼ିବା ପରେ ପୁଲିସ୍ର ତଦନ୍ତ ସୁନ୍ଦରଗଡ଼ ନାକେଦମ କଲାଣି ଘଡ଼ିଆଳ କୁମ୍ଭୀର କାବୁ କରିବାକୁ ନନ୍ଦନକାନନ ଟିଭ୍ ଓ ଖୁଣ୍ଟୁଣି ରେଞ୍ଜ ପକ୍ଷରୁ ସ୍ୱତନ୍ତ୍ର ଅପରେସନ୍ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଲେ ମଧ୍ୟ ମିଳୁନି ସଫଳ ଆବାସ ଯୋଜନାରେ କର୍ଣ୍ଣାଟକକୁ ଦେଖାଉଛି ଅନୁକମ୍ପା ହେଲେ ଓଡ଼ିଶାକୁ କରୁଛି ଉପେକ୍ଷା ମାଟିତଳୁ ମଣିଷ କଙ୍କାଳ ଉଦ୍ଧାର କଲା ପୁଲିସ୍ ବର୍ଷେ ତଳେ ନିଖୋଜ ହୋଇଥିଲା ଯୁବକ କଣ୍ଟାବାଞ୍ଛି उत्तर प्रदेश निर्वाचन रणने आज प्रधानमंत्री मोदीं प्रवेश आगरा रे मुख्यमंत्री जोगी प्रचार पंजाब रे सरकार आसले कार्यालय रे लागव शहीद भगत सिंह उ आंबेदकर फोटो केजरीवाल कले घोषणा बजेट रे बजेट्रे बोषणा करपार निर्मला सीतारमण ईपीएफ इपिएफे मिळव पाच लक्ष रिहाती दुहजार चवीस सुद्धा भारतर अंश हो पाकिस्तान अधिकृत काश्मीर दाम पियाज दस्ता को मोदी प्रधानमंत्री होईना केंद्रमंत्री ପଞ୍ଜାବ ରାଜନୀତି ସରଗରମ ଦୁଇଟି ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ଚରଣଜିତ୍ ସିଂ ଚନ୍ନୀ କୋଭିଡ଼ ନାଇଣ୍ଟିନ୍ ଆମେରିକାଙ୍କୁ ସାମାନ୍ୟ ଆଶ୍ୱସ୍ତି ଦୈନିକ ସଂକ୍ରମଣ ସତାନବେ ହଜାର ପନିପରିବା ଚାଷ କଲେ ମିଳୁଛି ଟଙ୍କା ଖାଦ୍ୟ ସଙ୍କଟର ମୁକାବିଲା ପାଇଁ ଶ୍ରୀଲଙ୍କା ସରକାରଙ୍କ ବଡ଼ ପଦକ୍ଷେପ ଇତିହାସ ରସିଲେ ଲାଫେଲ୍ ଲାଡ଼ାଲ୍ ଅଷ୍ଟ୍ରେଲିଆ ଓପେନ୍ ଜିତି ହାସଲ କଲେ ଏକୋଇଶତମ ଗ୍ରାଣ୍ଡସ୍ଲାମ୍